ଆଫଗାନିସ୍ତାନରେ ପ୍ରବଳ ବର୍ଷା ବନ୍ୟା ଯୋଗୁଁ 50 ମୃତ୍ୟୁ ଆଫଗାନିସ୍ତାନରେ ପ୍ରବଳ ବର୍ଷା ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏହି ବନ୍ୟାରେ ଅତିକମ୍ରେ 50 ଜଣ ଲୋକଙ୍କ ଜୀବନ ଯାଇଛି ଏ ନେଇ ଗୌର ପ୍ରଦେଶ ସୂଚନା ବିଭାଗ ମୁଖ୍ୟ ଅବଦୁଲ ହାଜି ଜୈମ ଶନିବାର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଶୁକ୍ରବାରରୁ କେନ୍ଦ୍ରୀୟ ଆଫଗାନିସ୍ତାନରେ ପ୍ରବଳ ବର୍ଷା ହେଉଛି ଫଳରେ ନଦୀମାନଙ୍କରେ ବନ୍ୟା ଆସିଛି ନଦୀ ପାଣିରେ ଭାସି ଯାଇ 50 ଜଣଙ୍କ ଜୀବନ ଯାଇଥିବା ବେଳେ 2000 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ସେହିପରି 4000 ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ 2000 ଏକ ଦୋକାନ ପାଣି ଘେରରେ ରହିଛି ଏକାଧିକ ମୁଖ୍ୟ ରାସ୍ତାରେ ପାଣି ଚାଲିଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି ସୂଚନା ଥାଉ କି ଗତ ସପ୍ତାହରେ ଉତ୍ତର ଆଫଗାନିସ୍ତାନରେ ବନ୍ୟା ଯୋଗୁଁ 315 ଜଣଙ୍କ ଜୀବନ ଯାଇଥିବା ବେଳେ 1600 ଏକ ବ୍ୟକ୍ତି ଆହତ ହୋଇଥିଲେ ଆଇ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଦୁର୍ଘଟଣାଗ୍ରସ୍ତ ହୋଇ ନଦୀ ମଧ୍ୟକୁ ଖସି ପଡ଼ିଥିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି ଆଇ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଫଗାନିସ୍ତାନରେ ଏକାକ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଛି ଭୁବନେଶ୍ୱରରେ 6.8 mm ବର୍ଷା ରେକର୍ଡ ରାତିରେ କାଳବୈଶାଖୀ ବର୍ଷା ଟ୍ରିନ୍ ସିଟିକୁ ଅସ୍ତବ୍ୟସ୍ତ କରି ପକାଇଛି ଆଇ ହଠାତ୍ କିଛି ସମୟ ପାଇଁ ଘଡ଼ଘଡ଼ି ବିଜୁ ସହ ପ୍ରବଳ ବର୍ଷା ହୋଇଥିଲା ଏମିତିକି ଜୋରରେ ପବନ ବହିଥିଲା ଫଳରେ ବିଦ୍ୟୁତ୍ କାଟ ହେବା ସାଙ୍ଗକୁ ରାସ୍ତାରେ କିଛି ସମୟ ପାଇଁ ଗାଡ଼ି ମୋଟର ଚଳାଚଳରେ ବାଧା ଉପୁଜିଥିଲା ଆଇ କିଛି କିଛି ତଳିଆ ସ୍ଥାନରେ ପାଣି ଜମି ଯାଇ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଘରେ ପାଣି ମଧ୍ୟ ପଶି ଯାଇଥିଲା କାଳବୈଶାଖୀ ପ୍ରଭାବରେ ରାଜଧାନୀରେ ଭାରି ବର୍ଷା ହୋଇଛି ଭୁବନେଶ୍ୱରରେ 6.8 mm ବର୍ଷା ରେକର୍ଡ କରାଯାଇଛି ଚଳିତ ବର୍ଷ ଏହା ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଭାରି ବର୍ଷା ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ତାଙ୍କ ଘରେ ଉଲ୍ଲେଖ କରିଛନ୍ତି ବର୍ଷା ଯୋଗୁଁ ଭୁବନେଶ୍ୱରରେ ଥିବା କ୍ୟାପିଟାଲ ହସ୍ପିଟାଲରେ ପାଣି ପଶି ଯାଇଥିଲା ଉପକୂଳ ଓଡ଼ିଶାର ଅନ୍ୟ କିଛି ସ୍ଥାନରେ ମଧ୍ୟ ଗତକାଲି ବର୍ଷା ହୋଇଛି ପାରାଦ୍ୱୀପରେ 51.4 mm ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀରେ 37.8 ବାଲେଶ୍ୱରରେ 35 ଏବଂ ଚାନ୍ଦବାଲିରେ 32 mm ବର୍ଷା ରେକର୍ଡ ହୋଇଛି।